ଚନ୍ଦନ ଭାଇ ନିଶ୍ଚିତ ପ୍ରଥମ କରି ମୋ ନାଁ ଚନ୍ଦନ ଆଉ ମୁଁ ଏଠି ହାଇଦ୍ରାବାଦରେ ଅଲମୋଷ୍ଟ 7 ବର୍ଷରୁ ରହୁଛି ତ ପ୍ରଥମ ଥର ପାଇଁ ମୁଁ ମୋ ଟିମ୍ ଗଢ଼ିଛି ଯୋଡ଼ିକି ଆମେ ୟୁଏ ସାଙ୍ଗରେ ଖେଳିବାକୁ ଚାହୁଁଛୁ ତ ଏଠି ମୋର ଯେଉଁମାନେ ବି ଟିମ୍ରେ ଅଛନ୍ତି ସମସ୍ତ ସାଙ୍ଗମାନେ ଲାଇକ୍ ବହୁତ ମୋର ସ୍କୁଲ ଫ୍ରେଣ୍ଡସ୍ ଅଛନ୍ତି ତା ସହିତ ମୋର କଲିଜ୍ ବି ଅଛନ୍ତି ପ୍ରଚୁର ଟାଇପ୍ର ବହୁତ ନ୍ୟୁ ଟିମ୍ ତ ନିଶ୍ଚିତ ଚାହିଁବୁ ଆମେ ଟୁର୍ଣ୍ଣାମେଣ୍ଟ ଜିତିବାକୁ ତ ହାତି ତ ଲାଗି ରହିଥାଏ କିନ୍ତୁ ଗୋଟେ ସ୍ପିରିଟ୍ ଅଛି ଗୋଟେ ଖେଳିବାର ଇଚ୍ଛା ଅଛି ତ ଗୋଟେ ଖୁସି ଅଛି ତ ସେଇ ହିସାବରେ ଆଉ ଆପଣଙ୍କ ଟିମ୍ ବିଷୟରେ କିଛି କହିବେ ଆଉ ମୁଁ ଏଠି 8-10 ବର୍ଷ ହେଲା ରହୁଛି ହାଇଦ୍ରାବାଦରେ ଆଉ ଗୋଟେ ନୂଆ ଟିମ୍ ନେଇ ଗଢ଼ିଛି ମୋର କ୍ୟାପ୍ଟେନ୍ କହୁଛନ୍ତି ବୁଧବାର ସେ ଗାଁକୁ କହୁଛନ୍ତି କାହିଁକି ମୁଁ 22 କ୍ୟାପ୍ଟେନ୍ ଥିଲି ଏବେ ମୁଁ କ୍ୟାପ୍ଟେନ୍ସିପ୍ କରିକି ମୁଁ କେମିତି ମୋ ନୂଆ ଟିମ୍କୁ ନେଇକି ମାନେ ମ୍ୟାଚ୍ ଜିତିବାକୁ ଚାହୁଁଛି ଆଉ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଆମର ଆସନ ଆସିଲି ସତର୍ଗା ଭାଇ ଆଉ ସିଦ୍ଧେଶ ଭାଇ ଆଉ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆମକୁ ଡକେଇଛନ୍ତି କି ଆମେ ଖେଳିବାକୁ ଆସିଛୁ ସେଇଟା ମୁଁ ନିଜକୁ ଧନ୍ୟବାଦ ଇଏ କରୁଛି ଆଉ ଆଜି ତ ଏମିତି କହୁନି ମୁଁ ନୂଆ ଟିମ୍ ଖେଳୁଛି ଆମ ଟିଭି ଆଉ ଥ୍ୟାଙ୍କ ୟୁ ଧନ୍ୟବାଦ